ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ୍। ଆମେ ଆଗରୁ ବହୁତ ଗୁଡ଼ିଏ ମୁଦ୍ରା ବିଷୟରେ ଆଲୋଚନା କରିଛନ୍ତି ଆଉ ତାର ଉପକାର ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଆମେ କେଉଁ ମୁଦ୍ରାକୁ କେଉଁ ଭାବରେ କରିବା ଆଉ କେତେବେଳେ କରିବା ତାର ସତର୍କତା ଏବଂ ତାର ଲାଭ ବିଷୟରେ ବି ଆମେ ଆଲୋଚନା କରିଛୁ। ଆସନ୍ତୁ ଆଜି ଆଉ ଗୋଟେ ପ୍ରାଣାୟାମ ବିଷୟରେ ବା ଯେଉଁ ମୁଦ୍ରା ବିଷୟରେ ଜାଣିବା, ସେଟା ହେଉଛି ପ୍ରାଣ ମୁଦ୍ରା। ପ୍ରାଣ ମୁଦ୍ରା କେମିତି କରିବା ନା ଆମର ଅନାମିକା ଆଙ୍ଗୁଳି ଆଉ କ୍ଷୁଦ୍ର ଆଙ୍ଗୁଳି ବା ଯୋଉଟା ଛୋଟ ଆଙ୍ଗୁଳି ଦୁଇଟାର ଅଗ୍ରଭାଗକୁ ବୁଢ଼ା ଆଙ୍ଗୁଳିର ଅଗ୍ରଭାଗରେ ରଖିବା ଆଉ ଦୁଇ ଆଙ୍ଗୁଳିକୁ ସିଧା ଭାବରେ ରଖିବା। ଏଇଟା ହେଲା ପ୍ରାଣ ମୁଦ୍ରା। ଏଇ ମୁଦ୍ରାରେ ଆମେ ବସିପାରିବା। এই ପ୍ରାଣ ମୁଦ୍ରାର ଉପକାରିତା କ'ଣ? ପ୍ରାଣ ମୁଦ୍ରା ଉପକାରିତା ହେଉଛି ପ୍ରାଣ ଆମ ଶରୀରରେ ଯେଉଁ ସୁପ୍ତ ଭାବରେ ଯେଉଁ ଶକ୍ତି ଗୁଡ଼ିଏ ରହିଛି ସେ ଶକ୍ତିକୁ ପୁନର୍ବାର ଆକ୍ଟିଭ କରିଦିଏ ଆଉ ଶରୀର ଫୁର୍ତ୍ତି ଲାଗେ। ଶରୀରରେ କୌଣସି ଆକ୍ଟିଭନେସ୍ ଆସିଯାଏ ଆଉ ଆମର ଦୃଷ୍ଟି ଶକ୍ତିରେ ଡେଭଲପମେଣ୍ଟ ଦେଖାଯାଏ ଆମ ଦୃଷ୍ଟି ଶକ୍ତି କୌଣସି ପ୍ରୋବ୍ଲେମ୍ ରୁହେନି। ଆଉ ଆମର ଶରୀରରେ ଭିଟାମିନ୍ର ନ୍ୟୁନତା ରହିବ ନାହିଁ। ଶରୀର ସବୁବେଳେ ଆକ୍ଟିଭ୍ ଆଉ ଶକ୍ତି ସମ୍ପନ୍ନ ଲାଗିବ। ବିଶେଷତଃ ଯେତେବେଳେ ଆମେ କୌଣସି ଉପବାସରେ ରୁହନ୍ତି, ଆମେ ଯଦି ଏହି ମୁଦ୍ରାରେ ବସିବା ବା ଏହି ମୁଦ୍ରାକୁ ଯଦି ଆମେ ଧାରଣ କରିବା ତାହେଲେ ଆମକୁ କୌଣସି ଅସୁବିଧାର ସମ୍ମୁଖୀନ କରିବାକୁ ଆମ ଶରୀର ସବୁବେଳେ ଆକ୍ଟିଭ୍ ଲାଗିବ। ଆସନ୍ତୁ ଏହି ମୁଦ୍ରାକୁ ଆମେ ଅଭ୍ୟାସ କରିବା ଆଉ ଆର ଯେଉଁଟା ସବୁ ବେନିଫିଟ୍ସ ଆମେ ଆମ ଶରୀରକୁ ନେବା। ଏଇଭଳି ଭାବରେ ନୂଆ ନୂଆ ମୁଦ୍ରା, ଯୋଗ, ଆସନ, ପ୍ରାଣାୟାମ ଆଉ ନେଚୁରୋପାଥି ଆମ ଘରୋଇ ଉପଚାର ମଧ୍ୟରେ ଆମ ଶରୀରକୁ କିଭଳି ଠିକ୍ ରଖିପାରିବା ଆଉ ସୁସ୍ଥରେ ରହିପାରିବା ସେ ବିଷୟରେ ଜାଣିବା ପାଇଁ ମୋର ଏଇ ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ମନ ଭିତରେ କୌଣସି ପ୍ରଶ୍ନ ଅଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ତାହାର ଉତ୍ତର ରଖିବା ପାଇଁ। ଧନ୍ୟବାଦ। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखं। ओम शांति शांति शांति।